ଟିକେ ଭଲ୍ୟୁମ୍ ବଢେଇ ଆଜି ଘୋଘା ହବ ସାରା ରାତିଟା ଖାଲି ଆମ ରୋଳା ଚାଲିବ ସବୁ ଟେନସନରୁ ନବା ଆମେ ଛୁଟି Oh no, why? ଚାଲୁଥିବ ଆମ ପାର୍ଟି Why? ରୋଳା ନାହିଁ ଅନୁମତି Oh my god! ଆଜ୍ଞା ନ ଆରେ ସଉଟି ଆଣିଦେଲେ ମୋଦି ଏଇଟା କଣ ମଦ ପିଇବା ଜାଗା? ନା ମତେ ପଇସା ଦଉନାହାନ୍ତି ମୁଁ ମୋ ପଦାରେ ଯାଇ ପିଇ DJSD Beats.